ये जो आईन श्रृंखला स्थिति एवं आसला आग को निर्वाचन आसूची पंचायत निर्वाचन हम म्युनिसिपालिटी निर्वाचन हम ए हिंसाकांड आहुरी बढ़ी पारे शासक दल आक्रोश रखिक आहुरी आक्रमण कर ଏଥିରେ କିଛି ଭାବିବାର ଆଜ୍ଞା ଅଛି ସେମାନେ କେବଳ ବର୍ତ୍ତମାନ ଯେହେତୁ ସେମାନଙ୍କର ସ୍ଥିତି ଖରାପ ହେଲାଣି କେବଳ ଶାସକ ଦଳ ଗୋଟିଏ ପ୍ରକାର ଜିନିଷକୁ ସେମାନେ ଆପଣେଇବେ ଜୋର ଜବରଦସ୍ତି କରିବେ ପଇସା କଳାଧନର ବଳ ଦେଖାଇକରି ସେଠି ଜିତିବେ ପାଇଁ ସେମାନେ ଚେଷ୍ଟା କରିବେ ତା ଛଡ଼ା କିଛି ନାହିଁ ସେମାନେ ଯେଉଁ ଏ ବାବା ଆପଣ ଦେଖିବେ ଯେଉଁ ପଞ୍ଚାୟତ ଇଲେକ୍ସନ୍ ମ୍ୟୁନିସିପାଲିଟି ଇଲେକ୍ସନ୍ ଆସୁଛି ମ୍ୟୁନିସିପାଲିଟି ଯେହେତୁ ତାଙ୍କର ସ୍ଥିତି ଭଲ ନାହିଁ ସେମାନେ ମ୍ୟୁନିସିପାଲିଟି ଇଲେକ୍ସନ୍କୁ ଡେରି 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 କରି ଘୁଞ୍ଚାଇ ଘୁଞ୍ଚାଇ ଚାଲିଛନ୍ତି ଏ ଡାଇରେକ୍ଟ ଇଲେକ୍ସନ୍ କରିବୁ ତାପରେ ଇଣ୍ଡାଇରେକ୍ଟ ଇଲେକ୍ସନ୍ କରିବୁ କିଛି ଡିସାଇଡ୍ ସେମାନେ କରିପାରୁନାହାନ୍ତି ସେଇଟା ନୁହେଁ ସେମାନେ କେବଳ ସେମାନେ ଆଭଏଡ଼୍ କରୁଛନ୍ତି ସେମାନେ ଜାଣିଛନ୍ତି ଯେ ବର୍ତ୍ତମାନ ଯଦି ସ୍ଥିତି ଇଲେକ୍ସନ୍ ହୁଏ ଆମ ସ୍ଥିତି ଭଲ ନାହିଁ ତେଣୁକରି ଯେବେ ବି ଇଲେକ୍ସନ୍ ହେବ ଦେଖିବେ ଆଜ୍ଞା ଏଇଟା ପଲିଟିକାଲ୍ ମର୍ଡର୍ ପଲିଟିକାଲ୍ ଗଣ୍ଡଗୋଳ ଫାୟାରିଂଠୁ ଆରମ୍ଭ କରି ବାଡ଼ିଆ ପିଟାଠୁ ଆରମ୍ଭ କରି ସବୁ ଜିନିଷ ଏଇ ଇଲେକ୍ସନ୍ରେ ଓଡ଼ିଶାବାସୀ ଦେଖିବେ ଆଉ ନିଶ୍ଚିତ ଭାବରେ ଆପଣ ଦେଖିବେ ଏଠି କଳା ପଇସା ଆଉ ଗୁଣ୍ଡାଗିରି ହିଁ ସେମାନେ ଜିତିବା ପାଇଁ ଚେଷ୍ଟା କରିବେ ନହେଲେ ତାଙ୍କର ଦ୍ୱିତୀୟ ଚାରା ମଧ୍ୟ ନାହିଁ ସୁଜିତ ଚୌଧୁରୀ ତାହେଲେ ଯେଉଁ ଅର୍ଥବଳ ବାହୁବଳ ୟାକୁ କେମିତି ସାମ୍ନା କରିବେ ବିରୋଧୀ ହିସାବରେ ନିଶ୍ଚିତ ଭାବରେ ଆମେ ଯେଉଁ ଜିନିଷ ସେମାନେ କରିବେ ଲୋକ ବୁଝିସାରିଲେଣି କେଉଁଭଳି ଭାବରେ ଏଠି ଦେଖିଥିବେ ପରୀ ହତ୍ୟାକାଣ୍ଡଠୁ ଆରମ୍ଭ କରି ଯେଉଁ ଯେଉଁ ହତ୍ୟାକାଣ୍ଡ ଏଠି କରାଯାଇଛି ନାବାଳିକାଙ୍କର ବଳାତ୍କାରଠୁ ଆରମ୍ଭ କରି ଏବେ ଦେଖିଥିବେ କଟକରେ ରିସେଣ୍ଟଲି ଗୋଟେ ଝିଅକୁ ପୋଡ଼ିଦେଲେ ସବୁ ଯେଉଁ ଯେଉଁ ପ୍ରକାର ଯେଉଁ ଯେଉଁ ପରିସ୍ଥିତି ଦେଇକରି ଗତି କରୁଛି ଓଡ଼ିଶାବାସୀ ସେଥିରେ ଆଉ ଅଭିଜ୍ଞ ନାହାନ୍ତି କି ଆଉ ଜାଣିବା ପରେ ଆଗ ଭଳିଆ ପରିସ୍ଥିତି ନାହିଁ ଯେ ଗୋଟେ ନ୍ୟୁଜ୍କୁ ଆପଣ ଚାହିଁଲେ ଆପଣ ଚପେଇ ଦେଇପାରିବେ ଆପଣଙ୍କ ଏରିଆରେ କ'ଣ କଲେ ଆଉ ଆର ଆର ପାଖ ନିର୍ବାଚନ ମଣ୍ଡଳୀ ଲୋକ ଜାଣିପାରୁନଥିଲେ ସେ ପରିସ୍ଥିତି ଆଜିକା ଦିନରେ ନାହିଁ ଏଠି ଛିଙ୍କିଲେ ମଧ୍ୟ ଲୋକ କଳାହାଣ୍ଡିରେ ଲୋକ ଜାଣୁଛନ୍ତି ଆପଣଙ୍କ ଘର ଲୋକ ଜାଣିନଥିବେ ଆପଣଙ୍କର କ'ଣ ହେଇଛି କିନ୍ତୁ କଳାହାଣ୍ଡିରେ ଲୋକ ଗୋଟେ ଗାଁରେ ଗୋଟେ ପଞ୍ଚାୟତ ଲୋକ ଜାଣିପାରିଥିବେ ତେଣୁକରି ଲୋକ ସଚେତନ ହେଇଗଲେଣି ଆପଣ ଦେଖିଥିବେ ଯେଉଁଭଳି ଭାବରେ ବିଜେଡିଙ୍କ ଉପରେ ତାଙ୍କର ଜନ ଆକ୍ରୋଶ ବଢ଼ିବାରେ ଲାଗିଛି ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଆମେ ମାନେ ଯେଉଁଠି ଫଙ୍କସନ୍ କରୁଛୁ ବା ବିରୋଧରେ କାର୍ଯ୍ୟକ୍ରମ କରୁଛୁ ଲୋକ ସ୍ୱତଃପୃତ ଭାବରେ ଆସୁଛନ୍ତି ବିଜେଡି ସରକାର ଉପରେ ସମ୍ପୂର୍ଣ୍ଣ ଭାବରେ ଇଏ ଲୋକ ବୁଝିସାରିଲେଣି ଏମାନେ ଆମକୁ ଆଉ ଭୁଆଁ ବତେଇକିରି ବହୁତ ଦିନ ଚଳିଲେ ଆଉ ଆଗାମୀ ଦିନରେ ଭୁଆଁ ବତେଇକି ମାନେ କରିପାରିବେନି ଏ ଗୁଣ୍ଡାଗିରି କଳା ପଇସା ତାଙ୍କର ସେଠି କିଛି କାମ ଦେବ ନାହିଁ।